ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବୃଦ୍ଧି ହୋଇଛି। ଏହାକୁ ବିରୋଧ କରିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଓଡ଼ିଶା ପ୍ରତି ଏହା କେନ୍ଦ୍ରର ଅବିଚାର ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଧାନ ପାଇଁ ଏକର ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି। ଏମ୍ଏସ୍ପି 200 ଟଙ୍କା ବଢ଼ିବା ଦ୍ୱାରା ଓଡ଼ିଶା ଚାଷୀ କ୍ଷତି ସହିବେ ବୋଲି ମନ୍ତ୍ରୀ ମହାରଥୀ କହିଛନ୍ତି। କେନ୍ଦ୍ର କେଉଁ ରାଜ୍ୟର ଉତ୍ପାଦନ ଖର୍ଚ୍ଚକୁ ଦେଖି ଏମ୍ଏସ୍ପି ବଢ଼ାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ବାସ୍ତବତା ଉପଲବ୍ଧି କରନ୍ତୁ, ଏନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିବି ବୋଲି ମହାରଥୀ କହିଛନ୍ତି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ଓଡ଼ିଶା ଦାବି ରଖିଥିଲା। ତେବେ ଗତବର୍ଷ ବିଧାନସଭାରେ ସର୍ବସମ୍ମତିକ୍ରମେ ଏ ସମ୍ପର୍କରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା, ହେଲେ ଏମ୍ଏସ୍ପିରେ ମାତ୍ର 200 ଟଙ୍କା ବୃଦ୍ଧି ହୋଇଛି। ଓଡ଼ିଶା ପାଇଁ କେନ୍ଦ୍ରର ବିଜେପିର ଆଦୌ ବିଚାର ନାହିଁ, ଇଏ ସତ୍ୟ ସତ୍ୟ ତିନିବାର ସତ୍ୟ। ଯେତେ ଡିମ୍ ଡିମ୍ ପିଟିଲେ ମଧ୍ୟ ମୁଁ ଆଜି ଚଷା ପୁଅ ହିସାବରେ କହିବାକୁ ଚାହେଁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଧାନ ଉପରେ ନିର୍ଭର କରନ୍ତି, ବାଜରା ଉପରେ ନିର୍ଭର କରନ୍ତିନି, ଅଳିଶ ଉପରେ ନିର୍ଭର କରନ୍ତିନି, ସୋୟାବିନ ଉପରେ ନିର୍ଭର କରନ୍ତିନି, ହରଡ଼ ଡାଲି ଉପରେ ନିର୍ଭର କରନ୍ତିନି, ମୁଗ ଡାଲି ଉପରେ ନିର୍ଭର କରନ୍ତିନି। ତାର ଦର ଯେତେବେଳେ ଅଧିକରୁ ଅଧିକ ବୃଦ୍ଧି ପାଇଲା, ୱାଇ ନଟ୍ ପ୍ୟାଡ଼ି ହ୍ୱାଟ୍ ଫର୍, କେନ୍ଦ୍ରମନ୍ତ୍ରୀ ଯାହା କହିଲେ କ'ଣ ବେଦରକାର, ରିଏଲିଟିଟାକୁ ଆସନ୍ତୁ। ମୁଁ